ହେଉଛି କ୍ୟାପିଟାଲ ସିଟି, ତେଣୁ ସ୍ୱାଭାବିକ ଭାବରେ ଭୁବନେଶ୍ୱର ଉପରେ ସବୁ ରାଜନୈତିକ ଦଳଙ୍କର ନଜର ଥାଏ। ଏକଦା ଏହା କଂଗ୍ରେସର ଗଡ଼ ଥିଲେ ମଧ୍ୟ 1967ରୁ ଆଜି ଯାଏ କଂଗ୍ରେସ ଆଉ ଜିତି ନାହିଁ। ସତ୍ୟପ୍ରିୟ ମହାନ୍ତିଙ୍କ ପରେ ଆଉ ବିଧାୟକ ଦେଖିପାରି ନାହିଁ କଂଗ୍ରେସ। 1952 ନିର୍ବାଚନରେ ଭୁବନେଶ୍ୱରରୁ ସତ୍ୟପ୍ରିୟ ମହାନ୍ତି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 1957 ଓ 1961ରେ ବାଜିମାତ କରି ସେ ହ୍ୟାଟ୍ରିକ୍ ମାରିଥିଲେ, ତେବେ ତାଙ୍କ ପରେ କଂଗ୍ରେସ ସବୁବେଳେ ମାଟି କାମୁଡ଼ିଛି। 1967ରେ ଜନକଂଗ୍ରେସ ଟିକେଟ୍ରେ ହରେକୃଷ୍ଣ ମହତାବ ବିଜୟୀ ହୋଇଥିଲେ। ସେହି ବର୍ଷ ହୋଇଥିବା ଉପନିର୍ବାଚନରେ ବାଜି ମାରିଥିଲେ ସୁଭଦ୍ରା ମହତାବ। 1977 ବେଳକୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୋହଲି ଯାଇଥିଲା। କଂଗ୍ରେସରୁ ବହୁବାର ବିଧାୟକ ହୋଇଥିବା ସତ୍ୟପ୍ରିୟ ମହାନ୍ତି ଏଥର ଜନତା ଟିକେଟ୍ରେ ନିର୍ବାଚିତ ହୋଇଥିଲେ। 1980ରେ ସିପିଆଇ ନେତା ରାମକୃଷ୍ଣ ପତି ବିଜୟ ହାସଲ କରିଥିଲେ। 1985ରୁ ଭୁବନେଶ୍ୱରକୁ ଗଡ଼ରେ ପରିଣତ କରିଥିଲେ ବିଜୁ ପଟ୍ଟନାୟକ। ଜନତା ଦଳ ଟିକେଟ୍ରେ ସେ 1985, 1990 ଓ 1995ରେ ବିଜୟ ହାସଲ କରିଥିଲେ। ବିଜୁ ବାବୁଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ବିଜେପି ଦବଦବା ଜାହିର କରିଥିଲା। ଉପନିର୍ବାଚନରେ ବାଜି ମାରିଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଏହାପରେ ବିଜେଡି ସହିତ ମେଣ୍ଟ ହେବାରୁ 2000 ଓ 2004ରେ ବିଶ୍ୱଭୂଷଣ ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିଥିଲେ। 2009ରେ ଭୁବନେଶ୍ୱରର ରାଜନୈତିକ ମାନଚିତ୍ର ବଦଳି ଯାଇଥିଲା। ଭୁବନେଶ୍ୱର ଆସନଟି ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ ଏବଂ ଏକାଙ୍ଗ ଭାବରେ ବିଭାଜିତ ହୋଇଥିଲା। ତେବେ ବିଜୁଙ୍କ ଦଳର ଦୃଢ଼ ସଂଗଠନ ଓ ନବୀନଙ୍କ ଲୋକପ୍ରିୟତା ପାଇଁ ଭୁବନେଶ୍ୱର ବିଜେଡିର ଗଡ଼ରେ ପରିଣତ ହୋଇଛି। 2009ରୁ ବିଜେଡି ଭୁବନେଶ୍ୱରର 3 ଆସନ ଦଖଲ କରିଆସିଛି। ଏବେ ବିଜେପି ହିଁ 3 ଆସନରେ ଦଳକୁ ଟକ୍କର ଦେଉଛି। ଅପରପକ୍ଷରେ କଂଗ୍ରେସ 3 ଆସନରେ ଅମାନତ ହରାଉଥିବା ଦେଖିବାକୁ ମିଳୁଛି।